ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଆଜିର ପ୍ରଥମ ପ୍ରଶ୍ନ ରହିଛି, କେଉଁ ଗ୍ରହକୁ ସବୁଜ ଗ୍ରହ କୁହାଯାଏ? ଅପସନ୍ ଏରେ ରହିଛି ପୃଥିବୀ, ଅପସନ୍ ବିରେ ରହିଛି ଶୁକ୍ର, ଅପସନ୍ ସିରେ ରହିଛି ମଙ୍ଗଳ। ସୋ ଫ୍ରେଣ୍ଡସ୍, ଆନ୍ସର୍ ହେଇଯିବ ଅପସନ୍ ଏ ପୃଥିବୀ। ପରବର୍ତ୍ତୀ ପ୍ରଶ୍ନ, ସମୋସା ଖାଇଲେ କେଉଁ ରୋଗ ହୁଏ? ଅପସନ୍ ଏରେ ରହିଛି ଡାଇବେଟିସ୍, ଅପସନ୍ ବିରେ ରହିଛି ମୋଟାପା, ଅପସନ୍ ସିରେ ରହିଛି ଉପରୋକ୍ତ ସମସ୍ତ। ସୋ ଫ୍ରେଣ୍ଡସ୍, ଆନ୍ସର୍ ହେଇଯିବ ଅପସନ୍ ସି ଉପରୋକ୍ତ ସମସ୍ତ। ପରବର୍ତ୍ତୀ ପ୍ରଶ୍ନ, ପୁସ୍ତକ ନିର୍ମାଣ ସର୍ବପ୍ରଥମେ କେଉଁ ଦେଶରେ ହୋଇଥିଲା? ଅପସନ୍ ଏରେ ରହିଛି ଭାରତ, ଅପସନ୍ ବିରେ ରହିଛି ଚୀନ, ଅପସନ୍ ସିରେ ରହିଛି ଶ୍ରୀଲଙ୍କା। ସୋ ଫ୍ରେଣ୍ଡସ୍, ଆନ୍ସର୍ ହେଇଯିବ ଅପସନ୍ ବି ଚୀନ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଲମ୍ବା ନଦୀ କେଉଁଠି? ଅପସନ୍ ଏରେ ରହିଛି ଗଙ୍ଗା ନଦୀ, ଅପସନ୍ ବିରେ ରହିଛି ମହାନଦୀ, ଅପସନ୍ ସିରେ ରହିଛି ବ୍ରହ୍ମପୁତ୍ର ନଦୀ। ସୋ ଫ୍ରେଣ୍ଡସ୍, ଆନ୍ସର୍ ହେଇଯିବ ଅପସନ୍ ଏ ଗଙ୍ଗା ନଦୀ। ସୋ ଫ୍ରେଣ୍ଡସ୍, ଆଜିର ଶେଷ ପ୍ରଶ୍ନ, କେଉଁ ଦେଶରେ ପିମ୍ପୁଡ଼ି ମଣିଷକୁ ଆକ୍ରମଣ କରନ୍ତି? ସୋ ଫ୍ରେଣ୍ଡସ୍, ଅପସନ୍ ଏରେ ରହିଛି ବ୍ରାଜିଲ, ଅପସନ୍ ବିରେ ରହିଛି ଇରାନ, ଅପସନ୍ ସିରେ ରହିଛି କାନାଡା। ସୋ ଫ୍ରେଣ୍ଡସ୍, ଆଜିର ଶେଷ ଉତ୍ତର ହେଇଯିବ ଅପସନ୍ ଏ ବ୍ରାଜିଲ।